ଆଜ୍ଞା, କର୍ମ କରିବା ପାଇଁ ଯାଇଥାଏ, ହେଲେ କାଣ୍ଡ ହେଇଯାଏ। କଣ କରିବି କେଜାଣି? ଆପଣ ମାନେ ମୋ ହାତରେ ଯେଉଁ ଦେଖୁଛନ୍ତି କଳା ରଙ୍ଗର ଯେଉଁ ବଡ଼ ଅଣ୍ଡାଟି, ଏଞ୍ଚୁଆ ଠୁକିନା ଫାଟି ଯାଇଥିଲା। ସେଥିରୁ ଯଦି ଚିଆଁ ବାହାରି ପଡ଼ିଥାନ୍ତା, ଆଉ କଣ ହବ ମୋର? ମାନେ ଭଗିନୀ ସଦୃଶ ମୋର ଦିଦି ସିଧା ଆଜ୍ଞା ମୋତେ ଆତଙ୍କବାଦୀ କହି ଦେଶରୁ ସିଧା ଆଜ୍ଞା ବହିଷ୍କାର କରିଦେଇଥାନ୍ତା। ଏମିତି କୁହନ୍ତି କି ବାହାଘର ବେଳେ ବାଇଗଣ ଗଛରୁ, ଆଜ୍ଞା ଆମର ବି ସେଇ ଅବସ୍ଥା। ମାନେ ଯେତେବେଳେ ଆମେ ରୋଷେଇ କରିବା ପାଇଁ ଯାଉ, ଦେଖିଲା ବେଳକୁ ସେଇ ଜିନିଷ ହିଁ ନାହିଁ। ଆଜ୍ଞା, ସେଇ ଜିନିଷ ଦ୍ୱାରା କେବେ ବି ଆଜ୍ଞା ରୋଷେଇ ସମ୍ଭବ ହୋଇଥାଇପାରେ? କଣ ଭାବୁଛନ୍ତି? ଗ୍ୟାସ୍ ନାଇଁ ମ, ମାନେ ହଉଛି ପନିର ପରିବା। ଇଏ କଣ ଭାବୁଛନ୍ତି, ପନିର ନା କଣ? ନା ମ। ତୋର ପୁଣି ପନିର ଖାଇବା ପାଇଁ ଔକାତ ଅଛି ନା? ମୁଁ ଭାବିଲି କି ହେଲମେଟ ପିନ୍ଧିଲେ ମୋର ହେୟାର ଷ୍ଟାଇଲ ବିଗିଡ଼ି ଯିବନି, ତ ସେଇଥିପାଇଁ ନ ପିନ୍ଧିକି ଷ୍ଟାଇଲ ମାରୁଥିଲି। ହେଲେ ଯେମିତି ଦେଖିଲି ଆଜ୍ଞା ଚେକିଂ ଚାଲିଛି, ଆଉ କଣ କରିବି? ଲାଷ୍ଟରେ ତ ପିନ୍ଧିବା ପାଇଁ ପଡ଼ିଲା ଆଉ, ନହେଲେ ଆଜ୍ଞା ସିଧା କାଟି ଦେଇଥାନ୍ତା। କଣ ଭାବୁଛନ୍ତି? ଏ ସଦାବେଳେ ଖାଲି ତ ଖରାପ ଚିନ୍ତା ଆଉ, ମାନେ ଫାଇନ ନୁହଁ ଶଳା। ଯେଉଁଠି ବାହାର 2 ମିନିଟର ରାସ୍ତା ଟ୍ରାଫିକ ଯୋଗୁଁ ଆଜ୍ଞା ଅଧଘଣ୍ଟାରେ ସେଇଟା ପରିଣତ ହେଇଯିବ। ମୁଁ ଯଦି ଆଜ୍ଞା ଗଭର୍ଣ୍ଣମେଣ୍ଟ ହେଇଥାନ୍ତି, ଏ ଟ୍ରାଫିକ ଫ୍ରାଫିକ ସବୁ ଉଠେଇ ଦେଇଥାନ୍ତି। ମରନ୍ତୁ ଶଳା, ଯିଏ ଯେତେ ମରିବ ମରୁ, ମୋର କଣ ଯାଇଯାଉଛି? ଯେ ସତ ଭାବୁଛନ୍ତି ନା କଣ? ନାଇଁ, ମୁଁ ମଜା କରୁଥିଲି। ଫାଇନାଲି ଦିଦି ଆଉ ମୁଁ IT ମାର୍କେଟରେ ପହଞ୍ଚି ଯାଇଥିଲେ। ଆମେ ଯେଉଁଠି ଆଜ୍ଞା ମୋର କଳା ଅଣ୍ଡା, ସେଇଠି କଣ କରିବା ଆଜ୍ଞା, ଯଦି ନେଇଯିବ ଯଦି କିଏ? ତ ଆମେ ଯେ ଜିନିଷ କିଣିବା ପାଇଁ ଆସିଥିଲୁ, ସେଇ ଜିନିଷ ଛଡ଼ା ଆଜ୍ଞା ସେଇଠି ସବୁ ଆଭେଲେବଲ୍ ଥିଲା, ଯେହେତୁ ଆଜ୍ଞା ମନ୍ଥର ଶେଷ ଶୁକ୍ରବାର ଥିଲା। ତ ଆସିବା ରାସ୍ତାରେ ଦୁଇ ଚକିଆ ଆଜ୍ଞା ଆଉ ଚାରି ଚକିଆ ଯାନକୁ ଦେଖି ଆଜ୍ଞା ମନରେ ଗୋଟିଏ ଆଜ୍ଞା ଆଇଡ଼ିଆ ଆସିଲା। ଗୋଟେ ଦୁଇ ଚକିଆରୁ ଗୋଟେ, ଚାରି ଚକିଆରୁ ଗୋଟେ ଭାବୁଥିଲି ନେଇକି ଆସିବି। ହେଲେ ତାପରେ ଆଜ୍ଞା ମନେ ପଡ଼ିଲା ଆଜ୍ଞା ମୋର ପୋଲିସ ମାମୁଁ କଥା। ଯଦି ଜାଣିଦେବେ, ଆଉ କ'ଣ ହବ? ହାରପିକ, ସର୍ଫ ଏକ୍ସେଲ, ଲାଇଫ୍ ବୟ, ଡେଟଲ ଦେଇ ସବୁ ଦେଇ ଧୋଇଦବ। ତ ମନରେ ଆସିଥିବା ଆଇଡ଼ିଆକୁ ଡ୍ରପ୍ କରି ଆମେ ଚାଲି ଯାଇଥିଲୁ ଲସି ଦୋକାନକୁ। ତ ଏତେ ବାଟ ଆସିଲା ପରେ ଯଦି କିଣା କିଣି ନହେଲା ନାହିଁ, କିନ୍ତୁ ପିଆ ପିଇ ତ ହବ ନା? ତାପରେ ଆଉ କ'ଣ ଆଜ୍ଞା, ଜିଭ ଦ୍ୱାରା ଜନ୍ମିତ ଆଜ୍ଞା ସେଲାଇବାକୁ ସମ୍ଭାଳି ନ ପାରି, ମାନେ ଲୋଭ ସମ୍ଭାଳି ନ ପାରି ଆମେ ମଗେଇ ଦେଇଥିଲୁ ଦୁଇଟା ଲସି। ଓ ଲସିର ଟେଷ୍ଟଟା କେମିତି ଥିଲା, ଦିଦିଙ୍କର ସେଇଟା ଏକ୍ସପ୍ରେସନ୍ ଦେଖି ଆପଣମାନେ ସେଇଟା ବୁଝିପାରୁଥିବେ। ଆଉ କ'ଣ, ଦୁଇ ଜଣ ଲସିକୁ ସସାଡ଼ି ଦେଇ ଶେଷରେ ଆମେ ବାହାରି ପଡ଼ିଲୁ ଦୁଇ ଚକ ଜାତୀୟ ଯାନରେ। ଯେଦିନ ଆମେ ବାହାରିଥିଲୁ, ସେଦିନ ହେଉଛି ରାମନବମୀ ଥିଲା। ତ ଆଉ କ'ଣ ହବ, ଚାରିଆଡ଼େ ଆଜ୍ଞା ରାମନବମୀ ପାଳନ ହେଉଥିଲା। ଆଉ ଓ ସମସ୍ତଙ୍କୁ ପ୍ରସାଦ ଖାଇବାରେ ଦେଖି ଆଜ୍ଞା ମୋର ଆଜ୍ଞା ଜିଭ ଲକପକ ହେଲା। ହେଲେ କ'ଣ ହବ, ସେମିତିକା ଭାଗ୍ୟ ଥିଲେ ସିନା ମୋର।